नमस्कार दर्शक बंधु आपण मानक बहुत बहुत स्वागत आमर यही चैनल मो ओडिया जीके रे। दर्शक बंधु आज वीडियो रे किछि मजादार एवं कौतूहल प्रश्न देखिबा एवं तार उत्तर मध्य करिबा। आज दिनर प्रथम प्रश्न, वर्षा दिने कांदे शीत दिने शुए खरा हेले समस्तंकु छाई दिए रंग बेरंगर कपड़ा पिंधे मु बुद्धि अछि जदि कुह मु किए। ଏହି ପ୍ରଶ୍ନ ସଠିକ ନିର୍ଭୁତରଟି ହେଉଛି ଛତା। ପରବର୍ତ୍ତୀ ପ୍ରଶ୍ନ, ବାହାରେ ସବୁଜ ଭିତରେ ଲାଲ ଲତାରେ ଫଲେ ସେ ଫଲଟି ଗୋଲ କଟା ହେଲେ ହୁଏ ଖାଇ ଖରା ଦିନେ ସିଏ ଯାହାକେ ଯେତେ लो ଶୀତ ଦିନେ ସିଏ ଦିଶେ ନାହିଁ। ଏହି ପ୍ରଶ୍ନର ସଠିକ ନିର୍ଭୁତରଟି ହେଉଛି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କ ଭଉଣୀ ସେ ଜେଜେଙ୍କର ଝିଅ ବୋଉର ସେ ନଣନ୍ଦ ହେବ କୁହ ସେ କିଏ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ପିଉସୀ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧା ହୋଇଛି ଗାଈ ପଘା ବୁଲୁଛି ଯାଇ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ କଖାରୁ ଗଛ। ପରବର୍ତ୍ତୀ ପ୍ରଶ୍ନ, ପୋଲିସକୁ ଓଡ଼ିଆରେ କ'ଣ କୁହାଯାଏ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଆରକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଇନାକୁ ଦେଖିଲେ ଡରିଥାଏ। ସଠିକ ଉତ୍ତରଟି ହେଉଛି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକ ପୋକ ସାପ ଉଭୟ ଖାଇଥାନ୍ତି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଚୀନ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ମାତ୍ର ଗୋଟିଏ ଥର ଫଳ ଫଳିଥାଏ। ଉତ୍ତର, କଦଳୀ ଗଛ।